କେହି ରାଜି ହୁଅନ୍ତୁ ବା ନ ହୁଅନ୍ତୁ, ଆମ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଛି। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ସଚେତନ ହେବାର ଆବଶ୍ୟକତା ଆସିଛି। କେତେ ଗୁଡ଼ିଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ତା ଭିତରୁ ପ୍ରଥମଟି ହେଲା, ବହୁ ଲୋକ ପଇସା ଖର୍ଚ୍ଚ କରି ଭଲ ଟ୍ରିଟମେଣ୍ଟ ପାଇବା ପାଇଁ ଯେଉଁମାନେ ଆଶା କରୁଛନ୍ତି, ଏବଂ ସେଥିପାଇଁ ସବୁ ପ୍ରାଇଭେଟ୍ ବା କର୍ପୋରେଟ୍ ହସ୍ପିଟାଲ ମାନଙ୍କରେ 20% ସିଟ୍ ରିଜର୍ଭ ରଖାଯାଉ କୋଭିଡ୍ ପେସେଣ୍ଟ ମାନଙ୍କ ପାଇଁ। ଦ୍ୱିତୀୟରେ 25,000 ଲୋକଙ୍କୁ ଉର୍ଦ୍ଧ 25,000 ଲୋକଙ୍କୁ ପ୍ରତିଦିନ ଟେଷ୍ଟିଂ କରିବାର ବ୍ୟବସ୍ଥା କରାଯାଉ। ତୃତୀୟରେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁଠି ସଂକ୍ରମଣ ଦେଖାଯାଉଛି, ପର୍ଟିକୁଲାର ରେଡିୟସ୍ ଭିତରେ 100% ଟେଷ୍ଟିଂ କରାଯାଉ। 100% ଟେଷ୍ଟିଂ ଏତଦ୍ ବ୍ୟତୀତ କୋଭିଡ୍ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯାଉ। ବେଡ୍ ସଂଖ୍ୟା ଖାଲି ବଢ଼େଇଲେ ହେବ ନାହିଁ, ସେଥିରେ ଇକ୍ୱିପମେଣ୍ଟ ସବୁ ରଖାଯାଉ 100% ଟେଷ୍ଟିଂ। ଏତଦ୍ ବ୍ୟତୀତ କୋଭିଡ୍ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯାଉ। ବେଡ୍ ସଂଖ୍ୟା ଖାଲି ବଢ଼େଇଲେ ହେବ ନାହିଁ, ସେଥିରେ ଇକ୍ୱିପମେଣ୍ଟ ସବୁ ରଖାଯାଉ। ଏତଦ୍ ବ୍ୟତୀତ ସୁରକ୍ଷା କର୍ମୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଯାହା ଆବଶ୍ୟକ ଇଏ ପଦକ୍ଷେପ ନେବା କଥା ସେମାନେ ସୁରକ୍ଷିତ ହେବା ପାଇଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ତାହେଲେ କୋଭିଡ୍ ହସ୍ପିଟାଲ ଭଲ ଇକ୍ୱିପମେଣ୍ଟ ଆଧୁନିକ ଇକ୍ୱିପମେଣ୍ଟ ନ ରହିଲେ ଜୀବନ କଥା ଯାହା ରକ୍ଷା କରିବା କଥା କୁହାଯିବନି, ଏବଂ ସବୁ ହସ୍ପିଟାଲରେ ଭଲ ମେଡ଼ିସିନ ଭଲ ଇକ୍ୱିପମେଣ୍ଟ ସୁରକ୍ଷା କର୍ମୀଙ୍କୁ ପ୍ରୋଟେକ୍ସନ ଏଗୁଡ଼ି ସବୁର ବ୍ୟବସ୍ଥା କରାଗଲେ, ଏବଂ 100% ଯେଉଁ ଏରିଆରେ ବାହାରୁଛି 100% ଟେଷ୍ଟିଂ, ଆଉ 25,000 ଲୋକଙ୍କୁ ଡେଲି ଟେଷ୍ଟିଂ ହେବାର ବ୍ୟବସ୍ଥା କରାଯାଉ। ଆଉ ପ୍ରାଇଭେଟ କର୍ପୋରେଟ ହସ୍ପିଟାଲରେ ମିନିମମ 20% ସିଟ୍କୁ ରିଜର୍ଭ ରଖାଯାଉ, ଯେଉଁମାନେ ପଇସା ଖର୍ଚ୍ଚ କରିକି ମଧ୍ୟ ଟ୍ରିଟମେଣ୍ଟ ପାଇବା ପାଇଁ ଆଶା କରୁଛନ୍ତି। ଏସବୁ ପଦକ୍ଷେପ ବର୍ତ୍ତମାନ ସରକାର ନେବାର ଅଛି, ଏ ଗୋଷ୍ଠୀ ସଂକ୍ରମଣକୁ ରକ୍ଷା କରିବା ପାଇଁ ଓଡ଼ିଶାବାସୀଙ୍କୁ ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବାର ଅଛି। 100% ଟେଷ୍ଟିଂ ଏତଦ୍ ବ୍ୟତୀତ କୋଭିଡ୍ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯାଉ। ବେଡ୍ ସଂଖ୍ୟା ଖାଲି ବଢ଼େଇଲେ ହେବ ନାହିଁ, ସେଥିରେ ଇକ୍ୱିପମେଣ୍ଟ ସବୁ ରଖାଯାଉ। ଏତଦ୍ ବ୍ୟତୀତ ସୁରକ୍ଷା କର୍ମୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଯାହା ଆବଶ୍ୟକ ଇଏ ପଦକ୍ଷେପ ନେବା କଥା ସେମାନେ ସୁରକ୍ଷିତ ହେବା ପାଇଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ତାହେଲେ କୋଭିଡ୍ ହସ୍ପିଟାଲ ଭଲ ଇକ୍ୱିପମେଣ୍ଟ ଆଧୁନିକ ଇକ୍ୱିପମେଣ୍ଟ ନ ରହିଲେ ଜୀବନ କଥା ଯାହା ରକ୍ଷା କରିବା କଥା କୁହାଯିବନି, ଏବଂ ସବୁ ହସ୍ପିଟାଲରେ ଭଲ ମେଡ଼ିସିନ ଭଲ ଇକ୍ୱିପମେଣ୍ଟ ସୁରକ୍ଷା କର୍ମୀଙ୍କୁ ପ୍ରୋଟେକ୍ସନ ଏଗୁଡ଼ି ସବୁର ବ୍ୟବସ୍ଥା କରାଗଲେ, ଏବଂ 100% ଯେଉଁ ଏରିଆରେ ବାହାରୁଛି 100% ଟେଷ୍ଟିଂ, ଆଉ 25,000 ଲୋକଙ୍କୁ ଡେଲି ଟେଷ୍ଟିଂ ହେବାର ବ୍ୟବସ୍ଥା କରାଯାଉ। ଆଉ ପ୍ରାଇଭେଟ କର୍ପୋରେଟ ହସ୍ପିଟାଲରେ ମିନିମମ 20% ସିଟ୍କୁ ରିଜର୍ଭ ରଖାଯାଉ, ଯେଉଁମାନେ ପଇସା ଖର୍ଚ୍ଚ କରିକି ମଧ୍ୟ ଟ୍ରିଟମେଣ୍ଟ ପାଇବା ପାଇଁ ଆଶା କରୁଛନ୍ତି। ଏସବୁ ପଦକ୍ଷେପ ବର୍ତ୍ତମାନ ସରକାର ନେବାର ଅଛି, ଏ ଗୋଷ୍ଠୀ ସଂକ୍ରମଣକୁ ରକ୍ଷା କରିବା ପାଇଁ ଓଡ଼ିଶାବାସୀଙ୍କୁ ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବାର ଅଛି।